ବରଗଡ଼ ବରଗାଁର ବହୁ ପ୍ରତୀକ୍ଷିତ ପାନୀୟ ଜଳ ପ୍ରକଳ୍ପ 2009ରେ ଶୁଭ ଦେଇଥିଲେ ନିଜେ ମୁଖ୍ୟମନ୍ତ୍ରୀ। ବରଗଡ଼ ସହରର ସବୁ ୱାର୍ଡକୁ ଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ 37 କୋଟି ବ୍ୟୟରେ ପ୍ରକଳ୍ପ ତିଆରି ହୋଇଥିଲା। 2019 ଫେବୃଆରୀରେ ଏହାକୁ ଭିଡିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ଶୁଭ ଦିଆଯିବାର 11 ବର୍ଷ ପରେ ସହରର ସବୁ ୱାର୍ଡକୁ ପାଣି ଯାଉନି। ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ମାତ୍ର ହାତ ଗଣତି କିଛି ୱାର୍ଡକୁ ଛାଡ଼ିଦେଲେ ବାକି ସମସ୍ତେ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ପୁଣି 724 କୋଟି ବ୍ୟୟରେ 2ଟି ପାନୀୟ ଜଳ ପ୍ରକଳ୍ପ ହେବ ବୋଲି ଘୋଷଣା କରିଛନ୍ତି ସରକାର। ତେବେ ଘୋଷଣାକୁ ନେଇ ଲୋକଙ୍କ ମନରେ ସନ୍ଦେହ ରହିଛି, କାରଣ ପୂର୍ବ ଘୋଷଣାକୁ ସରକାର କାର୍ଯ୍ୟକାରୀ କରିନଥିବା ବେଳେ ନୂଆ ଘୋଷଣା କେବେ ବାସ୍ତବ ରୂପ ନେବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବରଗଡ଼ର ନେତା ଓ ଜନତା। ବରଗଡ଼ବାସୀଙ୍କୁ ଭକୁଆ ବନାବର୍ଥିରେ ଯଦି କିଏ ଯଦି ମାହିର ହେଲା ସେଟା ହେଉଛି ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଇଲେକ୍ସନ୍ ସମୟରେ ଆସିକରି ପ୍ରଚାର ପ୍ରସାର କରିବାଟା, ସେ ସମୟରେ ଡିକ୍ଲାରେସନ୍ କରିବାଟା ମୁଖ୍ୟମନ୍ତ୍ରୀଙ୍କୁ ଶିଖିବାର କଥା। ଆମେ ଏବେ ଦେଖୁନ୍ ଯେନ୍ ପ୍ରକଳ୍ପ ଆଜି 700 କୋଟି ଉପରର ପ୍ରକଳ୍ପ ଆଜି ଡିକ୍ଲିୟର୍ କଲେ ଯେ ବିଭିନ୍ନ ଗାଁମାନଙ୍କୁ ଯାଇକରି ପାନ୍ ପହଞ୍ଚିବା ବୋଲିକରି କହିଲେ, ସେଟା ଆସ୍ବା କେନୁ? ପାନ୍ ପାନ୍ ଆସ୍ବା ମହାନଦୀରୁ, ଯାହା ସେମାନେ କହୁଛନ୍ ମହାନଦୀରୁ ପାନ୍ ଆଣିକରି ଆମେ ଲୋକଙ୍କର ନିକେ ପିଇବାର ପାଣି ବ୍ୟବସ୍ଥା କର୍ମୁ। ଯେଉଁ ପାଣି ଲୋକଙ୍କ ପିଇବା ପାଣି ତାକୁ ଯେଉଁ ହିସାବରେ ଟ୍ରିଟମେଣ୍ଟ ହେବା କଥା ଏବଂ ତା'ର ଯେଉଁ ସିକ୍ୟୁରିଟି ଏବଂ ତା'ର ସ୍ୱଚ୍ଛତା ସେଇଟା ମେଣ୍ଟେନ୍ ହେଉନି ଟୋଟାଲି। ତା ଉପରେ କୌଣସି ଧ୍ୟାନ ନାହିଁ, କେବଳ ପ୍ରୋଜେକ୍ଟ କରିଦେଉଛନ୍ତି, କୋଟି କୋଟି ଟଙ୍କାର ପ୍ରକଳ୍ପ କରିଦେଉଛନ୍ତି, ପିସି କାରବାର ହେଉଛି, କୋଟି କୋଟି ଟଙ୍କା ସେଥିରେ ପିସି ହେଉଛି, ସେଥିରେ ନେତାମାନେ ତାଙ୍କର ଅଧିକାରୀମାନେ ତା'ର ତଳ ଲୋକ ସମସ୍ତେ ସେଥିରେ ଇନଭଲ୍ଭ ରହୁଛନ୍ତି। ତ ସେଥିପାଇଁ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ପ୍ରକଳ୍ପ ହେଉଛି ଆକ୍ଚୁଆଲି ସେଥିରେ ପାଣି କେବେ ମିଳିବ, ସେ ଲୋକମାନଙ୍କୁ ସ୍ୱଚ୍ଛ ପାଣି ମିଳିବ କି ନାହିଁ, ଆଉ କେଉଁ କ୍ୱାଲିଟିର କାମ ହେବ, ଏସବୁ ଜିନିଷ ଏବେ ପ୍ରଶ୍ନକାରର ଅଛି। ଏ ତ ଗଲା ପାନୀୟ ଜଳ ପ୍ରକଳ୍ପ କଥା। ଏବେ ଦେଖନ୍ତୁ ବହୁ ଚର୍ଚ୍ଚିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ବାସ୍ତବତାକୁ। ବିଜେପୁର ଉପନିର୍ବାଚନ ପୂର୍ବରୁ 2017ରେ ସରକାର କହିଥିଲେ 1340 କୋଟି ଟଙ୍କା ଖର୍ଚ୍ଚ କରି 25,600 ହେକ୍ଟର ଜମିକୁ ଜଳସେଚନ କରିବେ। ତେବେ ବିଜେପୁରରେ 2ଟି ଉପନିର୍ବାଚନ ସରି ସାଧାରଣ ନିର୍ବାଚନ ସରିଲା, ହେଲେ କାମ ଆରମ୍ଭ ହୋଇପାରିଲା ନାହିଁ। ଏବେ ପୁଣି ଅଗଷ୍ଟ ମାସରେ ଆଉ ଥରେ କ୍ୟାବିନେଟ୍ରେ ଏହି ପ୍ରକଳ୍ପର ସଂଶୋଧିତ ପ୍ରସ୍ତାବ ପାରିତ ହୋଇଛି। ଏବେ ପ୍ରଶ୍ନ, ଘୋଷଣା ହେଉଥିବା ପ୍ରକଳ୍ପ କେବେ ବାସ୍ତବ ରୂପ ନେବ? ଯେଉଁ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଜଳସେଚନ ପ୍ରକଳ୍ପ ଘୋଷଣା କରିବାର ଆଜି 3 ବର୍ଷ ହୋଇଗଲା, 3 ବର୍ଷ ପାଖାପାଖି 3 ବର୍ଷ ହୋଇଗଲା, ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିଲାନି। କିନ୍ତୁ ସେଲିବ୍ରେସନ 2-3 ଥର ଏ ଅଞ୍ଚଳର ବିଧାୟକ ଏବଂ ଯେଉଁ ଏମ୍ପି ଅଛନ୍ତି କରିସାରିଲେଣି, କାମ ଆରମ୍ଭ ହୋଇପାରିନି। ବରଗଡ଼ରେ ଯେଉଁ ପାନୀୟ ଜଳ ପ୍ରକଳ୍ପ ବରଗଡ଼ ପାଇଁ ଉଦ୍ଦିଷ୍ଟ, 2009ରେ ମୁଖ୍ୟମନ୍ତ୍ରୀ ଆସିକରି ଶିଳାନ୍ୟାସ କରିଥିଲେ, ସେତେବେଳେ ଲୋକ ଖୁସି ହୋଇଥିଲେ, ମୁଖ୍ୟମନ୍ତ୍ରୀ କହିକିରି ଯାଇଥିଲେ 2012ରେ ବରଗଡ଼ ସହରର ଲୋକମାନେ ପାଣି ପିଇବେ ଏବଂ ପେରିଫେରିର ଲୋକମାନେ ବି ବିଶୁଦ୍ଧ ଜଳ ପିଇବେ ବୋଲିକରି ଘୋଷଣା କରିକି ଯାଇଥିଲେ। ସମସ୍ୟା ଯେଉଁ ଅଛି ଆପଣ ଦେଖିଥିବେ, ଗଙ୍ଗାଧର ମେହେର ପ୍ରୋଜେକ୍ଟ ବିଳମ୍ବ ହେବାର କାରଣ ହେଉଛି ଯେ କେନାଲରୁ ଏ ପାଣି ଉଠା ହେବ ନାହିଁ। ଆମର ସରପ୍ଲସ୍ ସବୁବେଳେ ଅଭିଯୋଗ ହେଉଥିଲା ଯେ ସରପ୍ଲସ୍ ୱାଟର ବହୁତ ମହାନଦୀରେ ଭାସି ଯାଉଛି, ସେ ସବୁ ସରପ୍ଲସ୍ ୱାଟର ଏଇଟା ପିଇବା ପାଣିରେ ତ ବେଶୀ ଖର୍ଚ୍ଚ ହେବନି। ଗଙ୍ଗାଧର ମେହେରକୁ ସିଧାସଳଖ ଆପଣ ଡ୍ୟାମ୍ରୁ 0 ପଏଣ୍ଟରୁ ଉଠାଇକି ଦିଆହେବ, ଏଇଟା ବି ଆପଣଙ୍କର ଅଧିକା ପାଣି ସପ୍ଲାଏ କରିକି ଯୋଗାଇ ଦିଆଯିବ। ଘୋଷଣା ହୋଇଥିବା ନୂଆ ଜଳସେଚନ ପ୍ରକଳ୍ପରେ ବରଗଡ଼ ବ୍ଲକର 95ଟି ଗାଁର 5 ଲକ୍ଷରୁ ଅଧିକ ଲୋକଙ୍କୁ ପିଇବା ପାଣି ମିଳିବ ବୋଲି କୁହାଯାଇଛି। ତେବେ ପୂର୍ବରୁ ଘୋଷଣା ହୋଇଥିବା ପ୍ରକଳ୍ପର ଭାଗ୍ୟକୁ ଦେଖିଲେ ନୂଆ ପାନୀୟ ଜଳ ପ୍ରକଳ୍ପର ଘୋଷଣା କେବଳ ଘୋଷଣାରେ ରହିଯିବନି ତ? ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।